ବାଲେଶ୍ୱର ଟାଉନ୍ ଥାନା ଅଧୀନ ଏକ 5 ମହଲା କୋଠାରୁ ପଡ଼ି ଜଣେ ରଙ୍ଗମିସ୍ତ୍ରୀଙ୍କ ମୃତ୍ୟୁ ଘଟିଛି। ମୃତକ ଜଣକ ହେଲେ ଚାନ୍ଦିପୁର ମୁଲନା ନଗରର ହରିଶ୍ଚନ୍ଦ୍ର ବେହେରା। ମିଳିଥିବା ସୂଚନା ଅନୁଯାୟୀ ଗତକାଲି ଅପରାହ୍ନ 2:15 ସମୟରେ ଚୁନଭାଟି ଅଞ୍ଚଳରେ ଥିବା ଫ୍ଲାଟ୍ ସଂସ୍ଥାରେ କାମ କରିବା ବେଳେ ହରିଶ୍ଚନ୍ଦ୍ର 5 ମହଲା ଉପରୁ ତଳକୁ ପଡ଼ି ଯାଇଥିଲେ। କୋଠାର ଭିତର ପାର୍ଶ୍ୱରେ ଲିଫ୍ଟ ଲଗାଇବା ପାଇଁ ଖାଲି ଥିବା ସ୍ଥାନରେ ସେ ପଡ଼ି ଯାଇଥିଲେ। ତାଙ୍କୁ ତୁରନ୍ତ ଉଦ୍ଧାର କରି ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ହେଲେ ସେଠାରେ ଡାକ୍ତର ହରିଶ୍ଚନ୍ଦ୍ରଙ୍କୁ ମୃତ ଘୋଷଣା କରିଥିଲେ। ଫଳରେ ଡାକ୍ତରଖାନା ପରିସରରେ ଉତ୍ତେଜନା ପ୍ରକାଶ ପାଇଥିଲା। ପରିବାର ଲୋକଙ୍କ ସହ ସ୍ଥାନୀୟ ବାସିନ୍ଦା ବ୍ୟବଚ୍ଛେଦ ପରେ ଶବ ଘଟଣା ଘଟିଥିବା କୋଠା ପାଖକୁ ନେଇଥିଲେ। ସେଠାରେ ଶବ ରଖି ରାସ୍ତା ଅବରୋଧ କରିବା ସହ କ୍ଷତିପୂରଣ ଦାବି କରିଥିଲେ। କ୍ଷତିପୂରଣ ନ ମିଳିଲେ ରାସ୍ତାରୋକ ହଟିବ ନାହିଁ ବୋଲି କୁହାଯାଇଥିଲା। ତେବେ ପୁଲିସ ମାମଲା ରୁଜୁ କରିବା ପରେ ରାତି 8:30 ପାଖାପାଖି ରାସ୍ତାରୋକ ହଟିଥିଲା। ରୋଜଗାରକ୍ଷମ ହରିଶ୍ଚନ୍ଦ୍ରଙ୍କ ମୃତ୍ୟୁ ପରେ ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି।